ଲିଙ୍ଗରାଜ ମନ୍ଦିର ଆଇନକୁ ନେଇ ଏକାମ୍ର ବିଧାୟକଙ୍କ ବଡ଼ ବୟାନ, କହିଲେ ଶ୍ରୀମନ୍ଦିର ଭଳି ପ୍ରଭୁ ଲିଙ୍ଗରାଜଙ୍କ ଆଇନ ମଧ୍ୟ ପ୍ରଣୟନ କରାଯିବ। ଏନେଇ ପୂର୍ବରୁ କେନ୍ଦ୍ର ସରକାରକୁ ଚିଠି କରାଯାଇଥିଲା, ଏବେ ଏନେଇ କେନ୍ଦ୍ରରୁ ସମ୍ମତି ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଆଲୋଚନା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏହା ସହିତ ସେ ପୂର୍ବ ସରକାରକୁ ସମାଲୋଚନା ବି କରିଛନ୍ତି। ବିଗତ ସରକାର ଏକାମ୍ର ପ୍ରକଳ୍ପ ଏବଂ ଆଇନ ପାଇଁ କେବଳ କଥା କହୁଥିଲେ। ରିଭ୍ୟୁ ପରେ ଏକାମ୍ର ପ୍ରକଳ୍ପର ମାତ୍ର 5% କାମ ହୋଇଥିବା ଜଣାପଡ଼ିଛି ବୋଲି କହିଛନ୍ତି ବାବୁ ସିଂ। ଏଯାଏ ଜମି ଅଧିଗ୍ରହଣ ହୋଇନାହିଁ, ତେବେ ପ୍ରକଳ୍ପର ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ତତ୍ପର ଥିବା ସେ କହିଛନ୍ତି। ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ବା ଜଗନ୍ନାଥଙ୍କ ଆଇନ ହେଇଛି, ସେହିଭଳି ଭାବରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଇନ ମଧ୍ୟ ପ୍ରଣୟନ କରାଯିବ। ପ୍ରଭୁ ଲିଙ୍ଗରାଜ ଆମ ଆରାଧ୍ୟ ଦେବତା, ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ତେଣୁ ଏ କଥାକୁ ଯେତେବେଳେ ଚିନ୍ତା କରାଯାଉଛି, ମୁଁ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଯାଇଥିଲା ଏବଂ ଫେରିକି ଆସିଛି। ଏ କଥା ଲ ମିନିଷ୍ଟରଙ୍କ ସାଙ୍ଗେ ଆଲୋଚନା ମଧ୍ୟ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ ହେଇଛି। ଏ କଥାକୁ ତ୍ୱରାନ୍ୱିତ କରାଯାଉଛି, କିଭଳି ଭାବେ ଲିଙ୍ଗରାଜଙ୍କ ଆଇନ ପ୍ରଣୟନ ହେବ ସେଥିପାଇଁ ଆମେ ବିଶେଷ ଭାବରେ ଯତ୍ନବାନ ଅଛୁ। ବିଗତ ସରକାର ଏକାମ୍ର ପ୍ରକଳ୍ପ ଏବଂ ଲିଙ୍ଗରାଜଙ୍କ ଆଇନ ପାଇଁ କଥା କହୁଥିଲେ। ଆମେ ତ ମୁଁ ତ ଏକାମ୍ର ପ୍ରକଳ୍ପର ରିଭ୍ୟୁ କରିଛି, 5% କାମ ହେଇଛି, ଲୋକମାନେ ଜମି ଏପର୍ଯ୍ୟନ୍ତ ଅଧିଗ୍ରହଣ ହେଇନାହିଁ। ଯେଉଁମାନେ ଗୋଟିଏ ବର୍ଷ ବା ଦେଢ଼ ବର୍ଷରେ କାମ ସାରିବାର କଥା କହୁଥିଲେ ସାଧାରଣ ଲୋକଙ୍କୁ, ସେମାନେ ସାଧାରଣ ଲୋକଙ୍କୁ ଠକିଛନ୍ତି। ଆମେ ଆମ ଭିତରେ ତତ୍ପରତା ପ୍ରକାଶ ପାଇଛି, ଆମେ ମଧ୍ୟ ଚିନ୍ତିତ କିଭଳି ଭାବେ ଯେଉଁ ପ୍ରକଳ୍ପର ସ୍ୱପ୍ନ ସେମାନେ ଦେଖାଇଛନ୍ତି ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ଆମର ଦାୟିତ୍ୱ।